ସନ୍ତା 8 ତାରିଖ ଦିନ ମାନ୍ୟବର ଗୃହମନ୍ତ୍ରୀ କେନ୍ଦ୍ରୀୟ ଗୃହମନ୍ତ୍ରୀ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ନକ୍ସଲ ଇସ୍ୟୁ ଉପରେ ଏବଂ ସେହି ବୈଠକ ପାଇଁ ଆଜି ଆମର ଗୋଟେ ପ୍ରିଲିମିନାରୀ ମିଟିଂ ହୋଇଥିଲା ଆମର ମେନଲି ସିକ୍ୟୁରିଟି ଇସ୍ୟୁ ବିଷୟରେ ଆଲୋଚନା କରାଗଲା ସେଥିରେ ଆମେ ଏକ୍ସଟ୍ରା ଫୋର୍ସ ଡିମାଣ୍ଡ କରିବୁ ଯେଉଁଟା ଆମ ଆଗରୁ ବି ଡିମାଣ୍ଡ ଥିଲା କି ଆଉ 2ଟି ବାଟାଲିୟନ୍ ସେଣ୍ଟ୍ରାଲ ଆର୍ମଡ୍ ପୋଲିସ ଫୋର୍ସର ଦେବା ପାଇଁ ସେଇଟା ଆଉଥରେ ଆମେ ଉପସ୍ଥାପନ କରିବୁ ତା ଛଡ଼ା ଯେଉଁ ଡେଭଲପମେଣ୍ଟ ଇସ୍ୟୁ ଯାକ ଅଛି ଆମର ମେନ୍ ପ୍ରୋବ୍ଲେମ୍ ସେଠି ହେଉଛି ମୋବାଇଲ କନେକ୍ଟିଭିଟିର ଅଭାବ ଏବଂ ଯେଉଁ ମୋବାଇଲ କନେକ୍ଟିଭିଟି ବି ଅଛି ସେଇ ଜିଲ୍ଲାଗୁଡ଼ିକରେ ସେଇଟା ସଫିସିଏଣ୍ଟ ହେଉନି ତା'ର ବ୍ୟାଣ୍ଡୱିଡ୍ ସଫିସିଏଣ୍ଟ ନାହିଁ ଇଣ୍ଟରନେଟ୍ କନେକ୍ଟିଭିଟି ପାଇଁ ତେଣୁକରି ଲୋକମାନେ ସେଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକମାନଙ୍କ ଛଡ଼ା ଯେଉଁ ସିକ୍ୟୁରିଟି ଫୋର୍ସ ଅଛନ୍ତି ସେମାନଙ୍କୁ ବି ଅସୁବିଧା ହେଉଛି ଏବଂ ଆମର ଯେଉଁ ପ୍ରୋଜେକ୍ଟ ହେଉଛି ଗୁରୁପ୍ରିୟା ସେତୁ ଇତ୍ୟାଦି ସେଇଠି ବି ଯେଉଁମାନେ କାମ କରୁଛନ୍ତି ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୋ ମୋବାଇଲ କନେକ୍ଟିଭିଟି ହେଉଛି ଗୋଟେ ନମ୍ବର ୱାନ୍ ପ୍ରାୟୋରିଟି ଯେଉଁ ବିଷୟରେ ଆମେ କହିବୁ ତା ଛଡ଼ା ରୋଡ୍ କନେକ୍ଟିଭିଟିକୁ ଇମ୍ପ୍ରୁଭ୍ କରିବା ବିଷୟରେ କହିବୁ ଏବଂ ଆମର ଅନ୍ୟାନ୍ୟ ଯେଉଁ ପୁରୁଣା ଡିମାଣ୍ଡ ଅଛି ଏସ୍ଆର୍ଇ ରିଲେଟେଡ୍ ଏକ୍ସପେଣ୍ଡିଚର୍ ତା'ର ରିଇମ୍ବର୍ସମେଣ୍ଟ କରିବା ବିଷୟରେ ବି ଆମେ ଡିମାଣ୍ଡ କରିବୁ ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଏଜେଣ୍ଡା ଆମ ପାଖକୁ ମିଟିଂରେ ଆସିନାହିଁ ଏଜେଣ୍ଡା ଆସିଲା ପରେ ଆମେ ଫାଇନାଲାଇଜ୍ କରିବୁ ନାହିଁ ସେଥିରେ ଦାବି କରିବା କିଛି ନାହିଁ ମାନେ ଇଣ୍ଟର ଷ୍ଟେଟ୍ କୋଅପରେସନ୍ ତ ବର୍ତ୍ତମାନ ଚାଲୁଛି ଛତିଶଗଡ଼ ସହିତ ଏବଂ ଆନ୍ଧ୍ରପ୍ରଦେଶ ଏବଂ ଝାଡ଼ଖଣ୍ଡ ସହିତ ଆମର ଇଣ୍ଟର ଷ୍ଟେଟ୍ ଅପରେସନ୍ସ ରେଗୁଲାରଲି କରାଯାଉଛି ସୋ ଏଥିରେ ଦାବି କରିବା କିଛି ନାହିଁ ବେଟର କୋଅର୍ଡିନେସନ୍ କେମିତି ହୋଇପାରିବ ସେ ବିଷୟରେ ଆଲୋଚନା କରାଯିବ ବର୍ତ୍ତମାନ ଆକ୍ଚୁଆଲି ଯେଉଁ ସୁକମାରେ ଇନ୍ସିଡେଣ୍ଟ ହେବା ଫଳରେ ଆମେ ଆଶଙ୍କା କରୁଛୁ ଯେ ଛତିଶଗଡ଼ରେ ଯେହେତୁ ଆକ୍ସନ୍ ବଢ଼ିବ ବର୍ତ୍ତମାନ ଓଡ଼ିଶା ଭିତରେ ଇନଫିଲ୍ଟ୍ରେସନ୍ ହୋଇପାରେ ତ ସେଇଥିପାଇଁ ଆମକୁ ଅଧିକ ସଜାଗ ରହିବାକୁ ପଡ଼ିବ ଏବଂ ଡିଜିପି କହିଛନ୍ତି କାଲି ବୋଧେ ଯେ ଆମେ ବର୍ଡ଼ର ଗୁଡ଼ିକୁ ବି ସିଲ୍ କରିଛୁ ସୋ ସେଇଟା ତ ଇମିଡ଼ିଏଟ୍ ସିଚୁଏସନ୍ କିନ୍ତୁ ଏଇଟା ତ ଇମିଡ଼ିଏଟ୍ ସିଚୁଏସନ୍ ବିଷୟରେ ଖାଲି ମିଟିଂ ହେବନି ଆମର ଜେନେରାଲ୍ ଗୋଟେ ସମୀକ୍ଷା କରିବେ